ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଶ୍ରୀ ଗଣେଶ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ଅନ୍ କରିଦିଅନ୍ତୁ, ଯାହାକି ଆମେ ଯେଉଁ ଏଜୁକେସନ୍ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଆଜି ଆମ ପାଖରେ ଅଛି ଦଶମ ଶ୍ରେଣୀ ସାହିତ୍ୟ ବହିର ବନ୍ଦେ ଉତ୍କଳ ଜନନୀ ବିଷୟଟି। ବନ୍ଦେ ଉତ୍କଳ ଜନନୀ, ଏହାକୁ କିଏ ଲେଖିଛନ୍ତି? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କିଏ? କାନ୍ତ କବି। ଓକେ, ତାଙ୍କ ଜନ୍ମ ହେଉଛି 1888 ମସିହା, ମୃତ୍ୟୁ ହେଉଛି 1953 ମସିହା। ମନେ ରଖିବ, ଲକ୍ଷ୍ମୀକାନ୍ତ ଜନ୍ମ କେଉଁଠି ନା 1888 ମସିହାରେ ଜନ୍ମ ହୋଇଥିଲେ, 1953ରେ ମୃତ୍ୟୁବରଣ କରିଥିଲେ। ତାପରେ କବି ପରିଚୟ ଆମେ ପଢ଼ିବା। ଓଡ଼ିଶାରେ କାନ୍ତ କବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। କିଏ କାନ୍ତ କବି ରୂପେ କିଏ ପରିଚିତ ନା ଲକ୍ଷ୍ମୀକାନ୍ତ ମହାପାତ୍ର। କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ପୈତୃକ ଗ୍ରାମ ଭଦ୍ରକ ନିକଟବର୍ତ୍ତୀ ତାଳପଦା ଗ୍ରାମରେ। ତାଙ୍କର ପୈତୃକ ଗ୍ରାମ କେଉଁଠି ନା ଭଦ୍ରକ ନିକଟବର୍ତ୍ତୀ ତାଳପଦା ଗ୍ରାମରେ। ଏହା ପୂର୍ବରୁ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲା ହେଁ। ସେ ଆଗରୁ କେଉଁଠି ଥିଲା ନା ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ, ସମ୍ପ୍ରତି ଭଦ୍ରକ ଜିଲ୍ଲାଭୁକ୍ତ ହୋଇଅଛି। ଆଗରୁ ଥିଲା ବାଲେଶ୍ୱର ଜିଲ୍ଲାରେ, ଏବେ ଅଛି ଭଦ୍ରକ। ଓକେ, ତାଙ୍କର ପିତାଙ୍କ ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲକ୍ଷ୍ମୀକାନ୍ତ ପିତାଙ୍କ ନାମ କ'ଣ? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ମାତା ହେଉଛନ୍ତି ରାଧାମଣି ଦେବୀ। ଓକେ, ମାତା ନାମ କ'ଣ? ରାଧାମଣି ଦେବୀ। ସେ କଟକ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମ୍ପନ୍ନ କରିଥିଲେ। ଓକେ, ସେ କଟକ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। କଟକ ଆଉ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା। ଓକେ, ତାପରେ କଲିକତାରେ ଥିବା ରିପନ୍ କଲେଜ ଓ କଟକର ରେଭେନ୍ସା କଲେଜ ସେ କ'ଣ ଉଚ୍ଚ ଶିକ୍ଷା ଲାଭ କରିଥିଲେ। ଓକେ, କଲିକତାରେ ଥିବା ରିପନ୍ କଲେଜ ଆଉ କଟକର ରେଭେନ୍ସା କଲେଜ ସେ ଉଚ୍ଚ ଶିକ୍ଷା ଲାଭ କରିଥିଲେ। ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଆଗେଇ ପାରିନଥିଲେ। କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନପାରି ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ସମସ୍ତଙ୍କ ପାରିବାରିକ ଗୁରୁ ଥିବେ, ତାଙ୍କର ଜଣେ ଥିଲେ ଗୁରୁଜୀ, ଗୁରୁ ବାବାଜୀ ରାମଦାସ। ଓକେ, ବାବାଜୀ ରାମଦାସ ତାଙ୍କ ଲକ୍ଷ୍ମୀକାନ୍ତଙ୍କର ଗୋଟେ ପାରିବାରିକ ଗୁରୁ ଥିଲେ। ତାଙ୍କ ପ୍ରରୋଚନାରେ, ମାନେ ତାଙ୍କ ଉପଦେଶରେ ସଙ୍ଗୀତରେ ମନୋନିବେଶ କରିଥିଲେ। ଓକେ, କେଉଁଥିରେ? ସଙ୍ଗୀତରେ ମନୋନିବେଶ କରିଥିଲେ। କାହା ପ୍ରରୋଚନାରେ ନା ବାବାଜୀ ରାମଦାସ। ବାବାଜୀ ରାମଦାସ କିଏ ଥିଲେ ନା ପାରିବାରିକ ଗୁରୁ। କାହାର ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ଓକେ, ତାପରେ ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗ ମାନେ, ବହୁବିଧ ବିଭାଗ ମାନେ ଉପନ୍ୟାସ, ପଦ୍ୟ, ଲାଳିକା, ଗଳ୍ପ ସଂକଳନ, ସଙ୍ଗୀତ ଇତ୍ୟାଦି। ବହୁବିଧ ବିଭାଗ ବା ବିଭାଗ ମାନେ ସାହିତ୍ୟର ବହୁତ ଗୁଡ଼ିଏ ବିଭାଗ କ'ଣ? ପଦ୍ୟ, ଗଦ୍ୟ, ଉପନ୍ୟାସ, ନାଟକ ଇତ୍ୟାଦି। ଓକେ, ତ ସବୁ ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ସାହିତ୍ୟ ପରିଚୟ ସୃଷ୍ଟି କରିପାରିଥିଲେ। ଓକେ, ନିଜର ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଥିଲେ। କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କ ରଚନା ସ୍ମରଣୀୟ କୃତି ଗୁଡ଼ିକ ହେଉଛି ଉପନ୍ୟାସ କ'ଣ ଲେଖିଥିଲେ? କଣା ମାମୁଁ, ଜୀବନ ସଙ୍ଗୀତ, ସଙ୍ଗୀତ ସଙ୍ଗୀତ ଘୋଷ କ'ଣ ତାଙ୍କର ଜୀବନ ସଙ୍ଗୀତ। ତାପରେ ତାଙ୍କର ଗଳ୍ପ ସଂକଳନ କ'ଣ? ଦେହିପଦ ପଲ୍ଲବ ମୁଦାରମ। କ'ଣ? ଦେହିପଦ ପଲ୍ଲବ ମୁଦାରମ। ତାଙ୍କ ଲାଳିକା ସିଏ ଗୋଟେ ଲେଖିଥିଲେ ଚଟକ ଚନ୍ଦ୍ରହାସ ଚମ୍ପୁ। ଲାଳିକା କ'ଣ ଲେଖିଥିଲେ? ଚଟକ ଚନ୍ଦ୍ରହାସ ଚମ୍ପୁ। ତାପରେ ଶରୀର ମାଧ୍ୟମ ଭଳି ପ୍ରବନ୍ଧ ଲେଖିଥିଲେ। ତାଙ୍କ ପ୍ରବନ୍ଧ ସଂକଳନ କ'ଣ? ଶରୀର ମାଧ୍ୟମ। ଓକେ, ତ ତମେ ତ ବୁଢ଼ା ଶଙ୍ଖାରି ପଢ଼ିଥିବ, ଏଇଟା ପଢ଼ିଥିବ କି ନାହିଁ ଯାଉଠୁ। ବୁଢ଼ା ଶଙ୍ଖା ତ ଟିଭିରେ ଦିଏ, 99% ପିଲା ଦେଖିଥିବ, ଟିଭିରେ ଦିଏ। ଓକେ, ବୁଢ଼ା ଶଙ୍ଖାରି କିଏ ଲେଖିଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ଏଇଟା କ'ଣ ଗଳ୍ପ ଆଉ କବିତା। କବିତା କ'ଣ ସବୁଥିରୁ ବଞ୍ଚିତ କରି, ବୁଝିପାରୁଛ? ତାଙ୍କର ଗଳ୍ପ ବୁଢ଼ା ଶଙ୍ଖାରି ଓ କବିତା ସବୁଥିରୁ ବଞ୍ଚିତ କରି ଓଡ଼ିଶାର ଜନମାନସରେ ବେଶ ପରିଚିତ, ମାନେ ଓଡ଼ିଶାର ସମାଜରେ ବେଶ ପରିଚିତ, ମାନେ ସମସ୍ତେ ଜାଣନ୍ତି। ଓକେ, ତାପରେ 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାର ସେ ଥିଲେ ପ୍ରତିଷ୍ଠାକ ସମ୍ପାଦକ। କିଏ ଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର। କାହାର ଥିଲେ ପ୍ରତିଷ୍ଠା ସମ୍ପାଦକ ନା ଡଗର ପତ୍ରିକାର ନା 1937 ମସିହାରେ। ଲେଖା କୋଶ୍ଚିନ୍ ପଡ଼ିବ, 1937 ମସିହାରେ କେଉଁ ପତ୍ରିକା ସମ୍ପାଦିତ ହୋଇଥିଲା ନା ଡଗର ପତ୍ରିକା। ତାଙ୍କର ସମ୍ପାଦକ କିଏ ଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ତାପରେ ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କ ବନ୍ଦେ ଉତ୍କଳ ଜନନୀ, ଯେଉଁଟାକି ଆମେ ପଢ଼ିବାକୁ ଯାଉଛେ। ଓକେ, ବନ୍ଦେ ଉତ୍କଳ ଜନନୀ ଆମେ ପଢ଼ିବା, ତା ବିଷୟରେ ଜାଣିବା। ଓକେ, ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତରେ ମାନ୍ୟତା ଲାଭ କରିଛି। କେଉଁ ଗୀତଟି ନା ବନ୍ଦେ ଉତ୍କଳ ଜନନୀ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି ନା 2020। ଓକେ, ତାପରେ ଆମେ ଯିବା ପଦ୍ୟକୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ। ପ୍ରକୃତି ପରିଶୋଭିତ ଉତ୍କଳ ଜନନୀଙ୍କ ହସ ସୁନ୍ଦର ଓ ଭାଷା ସୁନ୍ଦର। ଓକେ, ଦେଇଥିବା ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ହାସ୍ୟମୟୀ ମାନେ କ'ଣ? ତାଙ୍କ ଭାଷା ସୁନ୍ଦର ଆଉ ସରି ତାଙ୍କର ହସ ସୁନ୍ଦର ଓ ଭାଷା ମଧ୍ୟ ସୁନ୍ଦର। ଓକେ, ତାପରେ ପୂତ ପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀର ଶୁଭ୍ର ତଟିନୀ କୂଳ ଶିଖର ସମୀର ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ଅର୍ଥ କ'ଣ? ପୂତ ହେଉଛି ପବିତ୍ର। ପୟୋଧି ଅର୍ଥ କ'ଣ? ସମୁଦ୍ର। ବିଧୌତ ଅର୍ଥ କ'ଣ? ଧୋଉଥିବା, ଶରୀର ମାନେ ଶରୀରକୁ। ବୁଝିପାରୁଛ? ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇଦିଏ। ଓକେ, ପୂତ ଅର୍ଥ କ'ଣ? ପବିତ୍ର। ପୟୋଧି ଅର୍ଥ କ'ଣ? ସମୁଦ୍ର। ବିଧୌତ ମାନେ ଧୋଉଥିବା, ଶରୀର ମାନେ ଶରୀରକୁ। ଉତ୍କଳ ଜନନୀଙ୍କ ସମୁଦ୍ରର ଉତ୍କଳ ଜନନୀଙ୍କ ଶରୀରକୁ ଧୋଇଦିଏ କ'ଣ ନା ପବିତ୍ର ଜଳଧାରା। କାହାର? ସମୁଦ୍ରର। ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇଦିଏ। ଓକେ, ତାପରେ ତାଳ ତମାଳ ସୁଶୋଭିତ ତୀର, ମାନେ ତାଳ ତମାଳ ବୃକ୍ଷ ରାଶି ଦ୍ୱାରା ସମୁଦ୍ର ତଟଦେଶ ସୁଶୋଭିତ। ତୀର ଦେଇଛି ବା ମାନେ ତଟଦେଶ ସୁଶୋଭିତ ହୁଏ କାହା ଦ୍ୱାରା ନା ତାଳ ତମାଳ ବୃକ୍ଷ ରାଶିଙ୍କ ଦ୍ୱାରା। ଶୁଭ୍ର ତଟିନୀ କୂଳ ଶିଖର ସମୀର। ଶୁଭ୍ର ତ କ'ଣ? ସ୍ୱଚ୍ଛ। ତଟିନୀ ତ କ'ଣ? ନଦୀ। କୂଳ ତ କୂଳ, ନଦୀର କୂଳ ଯେଉଁଟା। ଶିଖର ହେଉଛି ଶୀତଳ, ସମୀର ହେଉଛି ପବନ। ଓକେ, ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ ଶୀତଳ ପବନ ପ୍ରବାହିତ ହୁଏ। ଶିଖର ସମୀର ଦେଇଛି ବା ଶୀତଳ ପବନ ପ୍ରବାହିତ ହୁଏ। ଓକେ, ତାପରେ କବି ବାରମ୍ବାର ଉତ୍କଳ ଜନନୀର ବନ୍ଦନା କରିଅଛନ୍ତି। ତ ପିଲାମାନେ, ଏଇଟା ଥିଲା ପାର୍ଟ 1। ଓକେ, ପାର୍ଟ 2 ଖୁବ୍ ଶୀଘ୍ର ନେଇ ଆସିବି। ଧନ୍ୟବାଦ। ଜୟ ଜଗନ୍ନାଥ। मुदाकरात्तिमोदकं सदा।